ଆଜ୍ଞା ନମସ୍କାର। ଆଜି ଆମେ ଗୋଟେ ବିଷୟରେ ଆଲୋଚନା କରିବା, ସିରପ୍ ବିଷୟରେ ଆଲୋଚନା କରିବା। ସେ ସିରପ୍ଟି ନାଁ ହେଉଛି ରିମାଟନ୍ ସିରପ୍। ଏ ସିରପ୍ ଆପଣମାନେ ଯଦି ବ୍ୟବହାର କରୁଥିବେ ବା ନ କରୁଥିବେ ତ କହିଲେ ଠିକ୍ ହେବନି, କିନ୍ତୁ ଏ ସିରପ୍ର ପର୍ଟିକୁଲାର କାମ କହିଲେ ଗାଉଟ୍ ଆଉ ଆର୍ଥ୍ରାଇଟିସ୍ ପାଇଁ ଭଲ କାମ କରେ। ସିରପ୍ର ନାଁ ହେଉଛି ରିମାଟନ୍ ସିରପ୍। ଏ ସିରପ୍ଟି ହାବ୍ରୁକୋ କମ୍ପାନୀର। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଯଦି ଆପଣମାନଙ୍କର ଶରୀର ଯେ ଗାଉଟ୍ରେ ଇନଫେକ୍ସନ୍ ଥିବ, ଆଣ୍ଠୁ ଗଣ୍ଠି ଦରଜ ପ୍ରଜ ହେଉଥିବ, ଗଣ୍ଠି ଗୁଡ଼ିକ ବାତ ଥିବ, ଆଉ ବା ଆପଣଙ୍କର ଆର୍ଥ୍ରାଇଟିସ୍ ମାନେ ଛୋଟ ସ୍ମଲ୍ ଜଏଣ୍ଟ ଗୁଡ଼ାକ ପେନ୍ ଥିବ, ତାହେଲେ ଏଇ ରିମାଟନ୍ ସିରପ୍କୁ ଆପଣ ବ୍ୟବହାର କରିପାରିବେ। ଆଚ୍ଛା, ଆମେ ବିଷୟବସ୍ତୁକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିବେ। ଆସନ୍ତୁ ଆମେ ଆରମ୍ଭ କରିବା, ଆଉ ସେ ସିରପ୍ଟି ଆପଣମାନଙ୍କ ସମ୍ମୁଖକୁ ମୁଁ ବି ଆଣିବି, ଦେଖିବା ସେ ସିରପ୍ଟି କିଭଳି। ଆଉ ସେ ସିରପ୍ ଯଦି ଆପଣମାନେ ବ୍ୟବହାର କରନ୍ତି ବହୁତ ଭଲ ଉପକାର ବା ବହୁତ ଭଲ କାମ କରୁଛି। ଏଇଟା ଡାକ୍ତରଙ୍କ ପରାମର୍ଶରେ ଆପଣମାନେ ପର୍ଚେଜ୍ କରି ଏହାକୁ ନିୟମିତ ଖାଇପାରନ୍ତି। ଦେଖନ୍ତୁ ଏ ସିରପ୍ଟି କିଭଳି ହେଇଛି, ଏଇଟା ହେଉଛି ରିମାଟନ୍ ସିରପ୍, ବହୁତ ଭଲ ସିରପ୍। ଏଇଟା ହେଉଛି ଆପଣମାନଙ୍କର 450 ml, 450 ml ପ୍ରତ୍ୟେକ ହୋମିଓପାଥି ଦୋକାନରେ ମିଳୁଛି। ଏହାକୁ ଯଦି ଆପଣମାନେ ନିୟମିତ ସେବନ କରିବେ, ଆପଣମାନଙ୍କର ଗାଉଟ୍ ଆର୍ଥ୍ରାଇଟିସ୍ ଯେକୌଣସି ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ବା ଆପଣମାନେ ଭୋଗୁଛନ୍ତି, ତାହେଲେ ଏହାକୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣମାନେ ଖାଇପାରନ୍ତି। ଆର ଡୋଜେସ୍ କ'ଣ ଖାଇବା କଥା ମୁଁ ଆପଣମାନଙ୍କୁ କହିଦେବି, ତା ସହିତ ଆର କମ୍ପୋଜ୍ ଗୁଡ଼ିକ କ'ଣ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦେଖନ୍ତୁ। ଆଉ କମ୍ପୋଜ୍ ହେଲା ପ୍ରଥମତଃ ଲିଡମ୍ପାଲ, ରଷ୍ଟକ୍ସ, ଆକ୍ଟିଆ ସ୍ପାଇକାଟା, କ୍ୟାପ୍ସିକମ୍, ଜିଙ୍ଗସିଂ, ନେଟ୍ରମ୍ ସାଲିସାଇଟିକ୍, ହେକ୍ସାମିନ୍, ନେଟ୍ରମ୍ ବ୍ରୋମ୍, ଲିଥିୟମ୍ ବେନ୍, କେଲିବ୍ରୋମ୍, ବ୍ରାଉନିଆ, ମାଗ୍ନିସିଆ ଫସ୍, ନେଟ୍ରମ୍ ଫସ୍, ବେଲାଡୋନା, ୱିଥ୍ ସମ୍ ହାଇପେରିକମ୍, ଏସବୁ ହୋମିଓପାଥିର ମେଡ଼ିସିନ୍ର ମିଶ୍ରଣରେ ଏ ସିରପ୍ଟି ପ୍ରସ୍ତୁତ ହେଉଛି। ବହୁତ ଭଲ କମ୍ପାନୀ, ଆପଣମାନେ ଯଦି ନିୟମିତ ଏହାକୁ ସେବନ କରନ୍ତି ଆପଣମାନେ ଜାଣିପାରିବେ ତା'ର ଉପକାରିତା କ'ଣ। ଆଉ ଦାମ୍ ହେଉଛି ଆପଣମାନଙ୍କୁ କହି ରଖୁଛି ମାତ୍ର 295 ଟଙ୍କା, ଇଏ ପ୍ରତ୍ୟେକ ହୋମିଓପାଥି ଦୋକାନରେ ମିଳୁଛି। ଆଉ ଡୋଜେସ୍ ଆପଣମାନଙ୍କୁ କହି ରଖୁଛି, ଡୋଜେସ୍ ହେଉଛି ଗୋଟେ ଗୋଟେ ଚାମଚ କରି ଦିନକୁ 3 ଥର ଆପଣମାନେ ଖାଇପାରିବେ, 2-3 ଚାମଚ ପାଣି ମିଶେ। ଆପଣମାନଙ୍କର ଯଦି ଏ ଜଏଣ୍ଟ ପେନ୍, ଆଥ୍ରାଇଟିସ୍, ଗାଉଟ୍ ଏସବୁରେ ପୀଡ଼ିତ ଥିବେ ତାହେଲେ ଏହି ସିରପ୍ଟି ନିୟମିତ ବ୍ୟବହାର କରନ୍ତୁ, ଆର ଉପକାରିତା ଜାଣିପାରିବେ। ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କୁ ଯଦି ଏ ସିରପ୍ଟି ଖାଇବା ଦ୍ୱାରା ଭଲ ଲାଗେ ବା ଆପଣ ଭଲ ମନେ କରନ୍ତି ତାହେଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।